ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କି ସବୁ କୃଷକମାନଙ୍କୁ ମିଳିବ ଏକ I D card. କେଉଁମାନଙ୍କୁ ମିଳିବ, ଏହାର ନିୟମ କ'ଣ ରହିଛି, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, କୃଷକ ରେଜିଷ୍ଟ୍ରି ବା କୃଷକ I D card ପାଇଁ ଏଠାରେ ଗଭର୍ଣ୍ଣମେଣ୍ଟର ନିୟମାବଳୀ ରହିଛି ଏବଂ ପୋଷ୍ଟର ରହିଛି। ମୁଁ ବୁଝେଇ ଦେଉଛି ଏହାର ଅର୍ଥ କ'ଣ। ଦେଖନ୍ତୁ, ସର୍ବପ୍ରଥମେ ଲେଖା ଅଛି କି କୃଷକ ରେଜିଷ୍ଟ୍ରି, ଏଇ ଯେଉଁ ନୋଟିସଟି ରହିଛି ବା ବୋର୍ଡ଼ଟି ରହିଛି ଏବଂ ଏଠାରେ ନରେନ୍ଦ୍ର ମୋଦି ଏବଂ ମୋହନ ଚରଣ ମାଝୀ ମଧ୍ୟ ଅଛନ୍ତି। ଏଠାରେ ଲେଖା ଅଛି କି ଜାନୁଆରୀ 1 ତାରିଖ ଠାରୁ ସରକାରଙ୍କର ଡିଜିଟାଲ କୃଷି ଅଧୀନରେ କୃଷକ ରେଜିଷ୍ଟ୍ରି କାର୍ଯ୍ୟ ପଞ୍ଚାୟତ ସ୍ତରୀୟ କ୍ୟାମ୍ପ ମାଧ୍ୟମରେ ଆରମ୍ଭ ହେବାକୁ ଯାଉଛି। ତ ଏହା ଆରମ୍ଭ ହେବ କେବେ? ଜାନୁଆରୀ 1 ତାରିଖରେ। ଏଥିରେ ଆବେଦନ ଆପଣ ଆବେଦନ କରିପାରିବେ। ଜମି ଜମା ରେକର୍ଡ଼ ନିଜ ନାମରେ ଥିଲେ ସାଙ୍ଗରେ ଆଣନ୍ତୁ। ଯଦି ଜମି ଜମା ରେକର୍ଡ଼ ଆପଣଙ୍କ ନିଜ ନାମରେ ଅଛି, ଆପଣ କେଉଁ କେଉଁ ରେକର୍ଡ଼ ଆଣିବେ ନା ଆଧାର କାର୍ଡ଼ ଆଣିବେ, ଭୁଲେଖ ପଟା, ଆପଣ ଜମି ପଟା ଯେଉଁ ଭୁଲେଖ ଓଡ଼ିଶାରେ ଆପଣ ଡାଉନଲୋଡ଼ କରି ଆଣିବେ ଏବଂ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ମୋବାଇଲ ନମ୍ବର ଅର୍ଥାତ୍ ଆପଣ ମୋବାଇଲ ମଧ୍ୟ ଆଣିବେ, ଯଦି ଆପଣଙ୍କର ଜମି ଜମା ରେକର୍ଡ଼ ନିଜ ନାମରେ ଥାଏ। ଯଦି ନିଜ ନାମରେ ନଥାଏ ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ଅଛି, ଜମି ଜମା ରେକର୍ଡ଼ ନିଜ ନାମରେ ନଥିଲେ ସାଙ୍ଗରେ ଆଣନ୍ତୁ କ'ଣ ନା ଭୁଲେଖରେ ଥିବା ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର, ଅର୍ଥାତ୍ ଡେଥ୍ ସାର୍ଟିଫିକେଟ୍। ଭୁଲେଖରେ ଥିବା ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର, ମୃତ୍ୟୁ ପ୍ରମାଣ, ଆପଣ ପ୍ରମାଣ ଆଣିପାରିବେ। ଉତ୍ତରାଧିକାରୀ ପ୍ରମାଣପତ୍ର, ଏହା ଅର୍ଥ ଲିଗାଲ୍ ହେୟାର ସାର୍ଟିଫିକେଟ୍, ଏହା ମଧ୍ୟ ଦରକାର ହେବ। ରେକର୍ଡ଼ ସଂଶୋଧନ ପରେ ନିମ୍ନଲିଖିତ ମତେ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକୃତ ହୁଅନ୍ତୁ। କେମିତି ପଞ୍ଜୀକୃତ ହେବେ ନା ଗ୍ରାମ ପଞ୍ଚାୟତ ସ୍ତରରେ କ୍ୟାମ୍ପ ପଡ଼ିବ। କୃଷକ ରେଜିଷ୍ଟ୍ରି ପୋର୍ଟାଲ ମଧ୍ୟ ଦିଆଯାଇଛି, ଏଇ ସାଇଟ୍କୁ ଆପଣ ଯାଇପାରିବେ ଏବଂ ନିକଟସ୍ଥ ଜନସେବା କେନ୍ଦ୍ର ମଧ୍ୟ ଆପଣ ଯୋଗାଯୋଗ କରିପାରିବେ। ନିକଟରେ ଆପଣଙ୍କ ଯେକୌଣସି ଜନସେବା କେନ୍ଦ୍ର ଅଛି, ଆମ ଜନସେବା କେନ୍ଦ୍ର ଅଛି, ଆପଣ ସେଠାରେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ତଥ୍ୟ ପାଇପାରିବେ। ଏଠାରେ ମଧ୍ୟ ଲେଖା ଅଛି, ଦେଖନ୍ତୁ, odfr.agristack.gov.in। ଏ ହେଉଛି କୃଷକ ରେଜିଷ୍ଟର କରିବାର ପୋର୍ଟାଲଟି ବା ୱେବସାଇଟ୍ଟି। ଆପଣ ଆପଣଙ୍କର ଯେକୌଣସି କ୍ରୋମ୍ ବ୍ରାଉଜର, ଗୁଗଲ୍ କିମ୍ବା କ୍ରୋମ୍ରେ ଯାଇକି ତାକୁ ମଧ୍ୟ ସର୍ଚ୍ଚ କରିପାରିବେ ଏବଂ କେମିତି ଆପଣ ଆବେଦନ କରିପାରିବେ ସେ ବିଷୟ ସମ୍ପୂର୍ଣ୍ଣ ବିବରଣୀ ଆମେ ଆଗକୁ ଆଣିବୁ ଆଗ ଭିଡ଼ିଓରେ। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଆମକୁ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ, କାରଣ ଆମେ ସର୍ବପ୍ରଥମେ ଯେଉଁ ଭିଡ଼ିଓ ଆମେ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ ଏବଂ ଆପଣ ବହୁତ ସ୍କିମ୍ ଆସି ପଳେଇବ, ଆପଣ ଜାଣିପାରିବେ ନାହିଁ। ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କୁ ଆମେ ଜଣାଇ ଦେଇଛୁ। ବହୁତ ସ୍କିମ୍ ଆସି ପଳେଇବ, ହେଲେ ଆପଣ ଜାଣିପାରିବେ ନାହିଁ। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏହି ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ଅଟେ, ଅର୍ଥାତ୍ ମାର୍ଚ୍ଚ 31 ତାରିଖ ପରେ ଏହା ଆଉ ଉପଲବ୍ଧ ହେବ ନାହିଁ। କୃଷକ I D card ପାଇଁ ଯେଉଁ ଆବେଦନ ରହିଛି, କୃଷକ ରେଜିଷ୍ଟ୍ରି, ଏହା ହୋଇପାରିବ ନାହିଁ। ଏହାର ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 31 ତାରିଖ ଅଥବା ମାର୍ଚ୍ଚ 31 2025। ତ ଆପଣ ଶୀଘ୍ର ଆବେଦନ କରିବେ। କେମିତି ଆବେଦନ କରିବେ ଆପଣଙ୍କୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବୁ। ସେ ପ୍ରତିପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।